ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। 141 ପୃଷ୍ଠା ଆମର ରହିଲା ସାଙ୍ଗମାନେ। ନାଦତ୍ତେ କସ୍ୟଚିତ୍ ପାପଂ ନ ଚୈବ ସୁକୃତಂ ବିଭୁ, ଅଜ୍ଞାନେନାବୃତಂ ଜ୍ଞାନಂ ତେନ ମୁହ୍ୟନ୍ତି ଜନ୍ତବଃ। ଆର ଅର୍ଥ କ'ଣ ନା, ଶ୍ରୁତି ସ୍ମୃତି ଆଦି ବେଦବାଣୀରେ ଚଳିଲେ ମାୟାଗ୍ରସ୍ତ ହୋଇ ସୁଖ ଦୁଃଖ ଭୋଗ କରେ। ସେପରି ଲୋକ ଈଶ୍ୱରଙ୍କ ଭାବକୁ ଆଉ ଗ୍ରହଣ କରିପାରେ ନାହିଁ। କେଉଁ ବେଦ ବାକ୍ୟରେ କ'ଣ ଲେଖା ଥବ, ଭଗବାନ ସେ ଦେଖ, ଶ୍ରୀମଦ ଭଗବତ ଗୀତା ଭଗବାନ ପଠେଇଛନ୍ତି ଆମ ପାଇଁ। ସିଏ ଲେଖିଛନ୍ତି କ'ଣ କେମିତି ବାଟ କରିବ। ଆଉ ଜଣେ କହିବ ଏ ବେଦରେ ବା ଏଇଆ ଅଛି, ସେ ସ୍ମୃତିରେ ବା ସେଇଆ ଅଛି, ସୀତରେ ବା ସେଇଆ ଅଛି। ନାହିଁ, ଭଗବାନ କହିଛନ୍ତି, ନିଷ୍କାମ ଭାବରେ କର୍ମ କର, ନିର୍ମଳ ଚିତ୍ତରେ ସବୁ ମତେ ସମର୍ପି ଦେଇ ତୁ କର୍ମ କର, ତୁ ମୁକ୍ତି ପାଇବୁ। ତୁ ବ୍ରାହ୍ମଣରୁ ଚଣ୍ଡାଳ କୁକୁର ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ଭାବେ। ଏଇ ସବୁ କର୍ମ କଲେ ଭଗବାନ ଖୁସି ହେବେ। ଆଉ ଆମେ କହିବା, ନାହିଁ, ଏଥିରେ ସେୟା ଲେଖା ଅଛି, ସେଥିରେ ସେୟା ଲେଖା ଅଛି, ଭଗବାନ ସେୟା କହିଲେ ଆଦି। ମାନେ ଶ୍ରୁତି ସ୍ମୃତି ଆଦି ବେଦବାଣୀରେ ଚଳିଲେ ମାୟାଗ୍ରସ୍ତ ହୋଇ ସୁଖ ଦୁଃଖ, ଏ ବେଦରେ ସେୟା ଅଛି, ସେ ବେଦରେ ସେୟା ଅଛି, ଇଏ କଲେ ଆମକୁ କ'ଣ ମାୟା ଧଇଲା, ଆମେ ଦ୍ୱନ୍ଦ୍ୱରେ ପଇଲୁ। ଦ୍ୱନ୍ଦ୍ୱରେ ପଇଲୁ ମାନେ ମାୟା ଆମକୁ ଧଇଲା ନା ନାହିଁ? ଧଇଲା ଯେତେବେଳେ, ଆମେ ଆଉ ଭଗବାନଙ୍କୁ ପାଇପାରିବାନି। ଆମେ ତ ମାନେ ଆମ ମନକୁ ବୁଝାଉ ବୁଝାଉ ତ ବାଟ ଆମ ଦିନ ପଳେଇବ। ଆମେ ଭଗବାନଙ୍କୁ ପାଇବା କେମିତି? ଭଗବାନ କହିଲେ ନା, ନିର୍ମଳ ଚିତ୍ତରେ ମତେ ସବୁ ସମର୍ପି ତୁ କର୍ମ କର। ବ୍ରାହ୍ମଣରୁ ଚଣ୍ଡାଳ ଯାଇ ସମସ୍ତଙ୍କୁ ସମାନ ଭାବେ, ତୋ ଆତ୍ମା ପରି ସମସ୍ତଙ୍କ ଆତ୍ମା। ଭଗବାନ ଏଇଠି କହି କହି ଆଉଛନ୍ତି, ତୁ ଏମିତି କଲେ ତୁ ମତେ ପାଇପାରିବୁ, ତୁ ମୁକ୍ତି ପାଇବୁ। ଏଇଠି ଭଗବାନ ନିଜେ ଲେଖିଛନ୍ତି, ତୁ ମୁକ୍ତି ପାଇବୁ। ନିଜେ ଶ୍ରୀକୃଷ୍ଣ ହେଇକିରି ଆସି ଭଗବାନ ଏସବୁ ଅର୍ଜୁନକୁ କହିଛନ୍ତି, ଆମ ମାନଙ୍କୁ ବି କହିଛନ୍ତି। ମାନେ ଅର୍ଜୁନ ବି ପ୍ରଭୁ ସେ ତାଙ୍କ କାମରେ ଲଗେଇଥିଲେ, ସେ ଜିତିଲେ। ଆମେ ମାନେ ବି ଆମ କାମରେ ଲଗେଇଲେ ଆମେ ଜିତିବା ପାରିବା। ସେଇ କଥା କହିଲେ ଭଗବାନ। ଜାଣ ସ୍ୱଭାବ ମାୟା ଯେହି, କର୍ତ୍ତାପଣରେ ଚିତ୍ତ ସେହି, ସ୍ୱଭାବ ବସେ ପ୍ରାଣୀ ଗଣ, ଲଭନ୍ତି ସ୍ୱର୍ଗ ନର୍କ ସ୍ଥାନ। ସାକ୍ଷୀ ସ୍ୱରୂପ ପ୍ରଭୁ ଦେଖେ, ସମାନ ଚତୁର୍ଦଶ ଲୋକେ। ସାକ୍ଷୀ ସ୍ୱରୂପ ପ୍ରଭୁ ସବୁ ଦେଖୁଛନ୍ତି। ପ୍ରଭୁ ସବୁ ଦେଖୁଛନ୍ତି ସମସ୍ତଙ୍କ ପାଖରେ। ଏଇଠି ମୋ ପାଖରେ ବି ଅଛନ୍ତି। ଆପଣ ଶୁଣୁଛନ୍ତି ମୋ କଥା, ଆପଣ ମାନେ ମୋ କଥା ନୁହଁ, ଏ ଭଗବାନଙ୍କ କଥା। ମୋ କଥା ନୁହଁ, ଭଗବାନଙ୍କର। ଏ ସବୁ ଭଗବାନଙ୍କର। ଏ ଯୋଉ ଇଏ ବିଷୟ ଆପଣ ଶୁଣୁଛନ୍ତି, ଭଗବାନଙ୍କ ନିର୍ଦ୍ଦେଶରେ ଶୁଣୁଛନ୍ତି। ଆପଣଙ୍କ ପାଖରେ ବି ଭଗବାନ ଅଛନ୍ତି, ମୋ ପାଖରେ ଏଇଠି ବି ଭଗବାନ ଅଛନ୍ତି। ଭଗବାନ କହିଲେ, ସାକ୍ଷୀ ସ୍ୱରୂପ ପ୍ରଭୁ ଦେଖେ, ସମାନ ଚତୁର୍ଦଶ ଲୋକେ। ଯେତେ ଲୋକ ଅଛନ୍ତି, ଭଗବାନ ସମସ୍ତଙ୍କୁ ଦେଖୁଛନ୍ତି। କାହାରି ପାପ ପୁଣ୍ୟ ମାନ ଈଶ୍ୱର ନକରେ ଗ୍ରହଣ। କିଏ ପାପ କଲା, କିଏ ପୁଣ୍ୟ କଲା, ଭଗବାନ ତାକୁ ଗ୍ରହଣ। ମୁଁ ପାପ କଲେ ଭଗବାନ ନେବେନି, ମୁଁ ପୁଣ୍ୟ କଲେ ଭଗବାନ ନେବେନି, ଆମ ପାଖରେ ରହିବ। ଅଜ୍ଞାନ ଭାବେ ଜ୍ଞାନ ବୁଡ଼ି, ମାୟାକୁ ଆଣଇ ଘୋଷାଡ଼ି। ତେଣୁ ଏ ଜୀବ ମୋହ ପ୍ରାପ୍ତ, ଅଜ୍ଞାନେ ଚଳଇ ସତତ। ଶ୍ରୁତି ଓ ସ୍ମୃତି ବେଦ ବାଣୀ, ଲୋକରେ ଯାହା ସେ ବଖାଣି, ଚଳିଲେ ଏହି ମାର୍ଗେ ଜନ, ସୁଖ ଦୁଃଖାତି ଭୋଗେ ଜାଣ। ତତ୍ତ୍ୱ ଦୃଷ୍ଟିରେ ଦେଖେ ଚଳେ, ଜୀବ ନୁହଁଇ କେତେବେଳେ। ପାପ ଓ ପୁଣ୍ୟର କାରଣ ପ୍ରକୃତି ତାର ପ୍ରବର୍ତ୍ତକ, ଏ ଭାବେ ସେ ନର ଭ୍ରମଇ, ଈଶ୍ୱର ଭାବକୁ ନ ପାଇ। ମାନେ ଆମେ ଯଦି ଦୁନିଆ ଆଡେ ପଶିବା, ଆମେ କଣ ମାନେ ନିଜ ମନକୁ ତ ବୁଝେଇ ପାରିବାନି, ଭଗବାନଙ୍କୁ କେମିତି ପାଇବା? ସେଇ କଥା ଭଗବାନ କହିଲେ, ଏତେ ଆଡେ ଚଳ ନା, ଗୋଟିଏ ବାଟରେ ଚାଲ। ସମସ୍ତଙ୍କୁ ସମାନ ଭାବରେ ଦେଖ, ନିଜ ଆତ୍ମା ପରି ସମସ୍ତଙ୍କ ଆତ୍ମାକୁ ଦେଖ। ସମସ୍ତେ ସମାନ, ସବୁରି ଭିତରେ ଏକ ଆତ୍ମା। ଆଉ ନିଷ୍କାମ ଭାବରେ ନିର୍ମଳ ଚିତ୍ତରେ ମତେ ସବୁ ସମର୍ପି ତୁ କର୍ମ କର। ନିଷ୍କାମ ଭାବରେ କାମନା ରଖିବୁନି। ଜୟ ଜଗନ୍ନାଥ।